ଆଜି ହେଲା ମୋ ସ୍ତ୍ରୀର ବାର୍ଥଡେ, ମୁଁ ଜାଣି ନାହିଁ ଭୁଲି ଯାଇଛି, ମାଇଣ୍ଡରୁ ପୁରା ଆଉଟ୍ ହେଇଯାଇଛି। ତ ସନ୍ଧ୍ୟାବେଳେ ମୋତେ ମନେ ପକାଉଛନ୍ତି ତା ବାର୍ଥଡେ ବୋଲି, କଳବଳ କୌଶଳ ଯାହା ଯେତିକି ହେଇପାରିଲା କରିଦେଲି, ଟିକେ ଦେଖିବା କ'ଣ ହେଉଛି। ଆଉ ଏତିକି ଆରେଞ୍ଜ କରିପାରିଲି, ଆଉ ଅଧିକା ଆରେଞ୍ଜ କରିପାରିଲିନି, ଏତିକି ବୋଲି କେକ୍ ଫେକ୍ ନେଇ ଆସିଛି। ଆଉ ଯେତିକି ସାଙ୍ଗ ଗୋଟେ ଅଛି ପାଖର, ସିଏ ଆଉ ତା ସ୍ତ୍ରୀ ଦୁଇ ଜଣ ଆସିବେ, କେକ୍ ଫେକ୍ କାଟି କରିଦିଏ, ତାପରେ ଆମେ ଆଣି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଆଉ ପ୍ରୋଗ୍ରାମ୍ ପାଇଁ ଚାଲିଛି କ'ଣ ଦେଖିବା ଟିକେ, ରାତି ପ୍ରୋଗ୍ରାମ୍ ପାଇଁ ଏଠି ଚାଲିଛି, ଚିକେନ୍ ଚାଲିଛି, ସେଥିରେ ଏଠି କ'ଣ ବଡ଼ା ନା କ'ଣ, ଏଇଟା ସ୍ୱାମୀ କବାବ କ'ଣ ବନୁଛି, ଏଇଟା ଏଇଟା କ'ଣ, ଏଇଟା ହଁ କବାବ ବନଉଛି। ଆଉ ସ୍ପେଶାଲ ତ କିଛି ନଥିଲା, ଆଗରୁ ତ ନେଇ ଆସିଥିଲି କିନ୍ତୁ ମୋ ମନେ ନଥିଲା ଯେ ତ ବାର୍ଥଡେ ବୋଲି ଆଜି। ହାପି ବାର୍ଥଡେ ସେମ୍ ଟୁ ୟୁ, ମୋ ବାର୍ଥଡେ ଆଜି ନୁହେଁ, ସେମ୍ ଟୁ ୟୁ। ରାଗିକି ତ ରହିଛି, ଆଜି ଥର ନା ରାଗିଛି, 5-7 ଦିନ ହେଲା ରାଗିଲାଣି, ତ ରାଗିକି ରହିଛି, ମୁଁ ବି ରାଗୁଛି, ସେ ବି ରାଗିଛି। ଆଉ ମୋର ଡ୍ୟୁଟି କରି କରି ମୋ ଅବସ୍ଥା ନାହିଁ, ଆଉ ମୋର ଥୋଡ଼ି ନା ମନେ ଅଛି କ'ଣ ଆଜି କାହା ବାର୍ଥଡେ କ'ଣ। ମୋତେ ନ କହିନି, ଲୋକଙ୍କ କଥା ଯାହା ଜଣା ଜଣା ପଡ଼ିଲା ନା। ଆଉ କାଇଁ ଅଫ୍ ଅଛି ନା କ'ଣ, ଅଫ୍ ଅଛି, ରାତିରେ ସକାଳେ ଆଇନି, ତୁମେ ରାତି ସାରା ଶୋଇ ନାହିଁ, ଛାଡ଼ ଯେତିକି ପାରୁଛି ସେତିକି କରୁଛି, ଖୁସି ହେନେ ହବ, ଦୁଃଖ ହେଲେ ହବ, ଯାହା ହବ। ଆଉ ଆଉ ଗୋଟେ ଏଠି ତର ଖାଲି କେକ୍ କାଟିବା ପାଇଁ ବୁଲି ହେଉଛି, କ'ଣ କରୁଛୁ ଏ ଜାଣି, ତନୁ ଆଣି ରଖିବା, ତୁ ଜାଣି ଡାକିଦେ ଆଣ୍ଟି, ଯା କହିଦେ ଆଣ୍ଟି, ଆଣ୍ଟି ଡାକିଦେ ଯା, ଏ ଯାଇ ଯାଇକି ଟିକେ ଆଣ୍ଟି ଡାକିଦେ ଯାଉନୁ, ଏ ଧନ ଧନରେ ଯାଇକି ଆଣ୍ଟି ଡାକିଦେବୁ ଯା, ସେ ଶୁଣିବାର ନାହିଁ, ମୋ ମୁହଁ ଆସ ତମେ ଯାଉ ନା ସମସ୍ତେ ଆୟୋଜନ ଜାଣିକି ବାର୍ଥଡେ କାହାର କାଟିବ କିଏ ଭାଇ, ବଡ କଷ୍ଟ ରାତିକି କରୁଛି, ବଡ କଷ୍ଟ କଣ, ଯେତିକି ଜଲ୍ଦି ହେଇପାରିଲା କରନି ଆଉ। ପ୍ରିୟର ଭାଇ ଡେଲି ଯାଇ ଗେଟ୍ ବଡ଼ୁଛି ନା ଭାଇ, ଯା ଏତେ ଟିକେ ଦେବ ହବ ଦେ, ଏତେ କମ୍ ଖାଏନି, କି ସ୍ମାଇଲ୍ ପ୍ଲିଜ୍, ପାପା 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 ଓକେ, ମାମା ଉଠି ମାମା ଉଠି ମେନ୍ ଲୋକ ମୋବାଇଲ କୋନା ମୋବାଇଲ କୋନା ମୋବାଇଲ ସେଟା ମୋବାଇଲ କୋନା। ଏଠି ଚିକେନ ବି ରେଡି ହେଇଛି ମୋର, ଆଉ ହେଲା ଇଏ ବଟର ମଲାଇ କବାବ, ଇଏ ବି ତିଆରି ହେଇଯାଇଛି, ତ ଖାଲି ବଟର ବି ସମସ୍ତେ ଖାଇଛନ୍ତି ଅଳ୍ପ ଅଳ୍ପ, ଆଉ ଯାହା ବଞ୍ଚିଛି, ଆଉ ଏମିତି ବି ଖିଲାରେ ବି ଖାଇଛନ୍ତି, ତ ବଢ଼ିଆ ବହୁତ ଟେଷ୍ଟି ହେଇଛି। କିଚେନ୍ର ଏଇ ହାଲତ ହେଲା, ରୋଷେଇ ସରିଲା ପରେ ଏଇଭଳିଆ ହାଲତ, ତାକୁ ସଫା କରାଯିବ ପୁଣି, ଖାଇବା ପିଇବା ସରିଲା ପରେ ତାକୁ ପୋଛାପୋଛି ହବ, ତ କିଚେନ୍ ପୁରା ହାଲତ ଖରାପ କରି ସେ ରଖିଦେଇଛନ୍ତି।
ଫ୍ରାଏ ମତଲବ କବାବ ହେଇଛି, ନର୍ମାଲ କବାବ ଖାଇ ଦେଇଛନ୍ତି, ଆଉ ଯୋଉ ଆଉ ବଳକା କବାବ ଥିଲା ତାକୁ ମୁଁ ମତଲବ କ୍ରିମ ଆଉ ବଟର ଦେଇକି ତାକୁ ଗୋଟେ ପ୍ରସ୍ତୁତ କରୁଛୁ, ବଢିଆ ଟେଷ୍ଟି ପୁରା ବି ହେଇଛି। ତ ଆଜିର ମେନୁ ହେଲା ଏତିକି, ତ ବାଏ ବାଏ, ଗୁଡ୍ ନାଇଟ୍। ସେମାନେ ଭିତରେ ଖାଉଛନ୍ତି, ମୁଭି ଦେଖୁଛନ୍ତି, ତନୁ ସରୁ ଆଉ ପୁଅ ଇଏ ସମସ୍ତେ ବସିଛନ୍ତି। ମୋ କାମ ସାରିକି ମୁଁ ଭିତରକୁ ଯିବି, ଯୋଉ ଗରମ ମାଲ ଜୀବନ ବାହାରିଛୁ, ଆଉ ଭାତ ହେଇଛି, ରୁଟି ହେଇଛି, ଯିଏ ଯାହା ଖାଇବ ଆଉ। ଏଇ ହାପି ବାର୍ଥଡେ କହିଲିଣି ତ ମୋ ବାର୍ଥଡେରେ ସରୁ ଦେଇଥିଲେ ଗିଫ୍ଟ, ସରୁ ଆଉ ତନୁ ବଡ ଚକୋଲେଟ୍। ତ ଧନର ଆଉ ମୋର ଖାଇବୁ ନା, ଧନ ଖାଇବୁ ନା, ଆଉ କା ବାବାକୁ ଦବାନି, ବାବାକୁ ଦବାନି। ତଲ ତଲ ହେଇଯାଇଛି ବି, ନରମ ହେଇଯାଇଛି, ମୁଁ ବାହାରେ ରଖିଥିଲି ତାକୁ। ଦେଖ ଏ ପାଣି ହେଇଯାଇଛି, ପାଣି ହେଇଯାଇଛି, ଦେଖ ପାଣି ଦେଖିଲୁ କେମିତି, ପାଣି ଦେଖିଛୁ, ପାଣି ଦେଖିଛୁ, ପାଣି ନା। କାଦ ପାଣି ହେଇଯାଇଛି ବି, କାଦ ପାଣି ବି, ଏ ହେଲା କାଦ ପାଣି ହେଇଯାଇଛି, କାଇଁ ଦେଖା ହଉନି, ଗୋଳି ପଡ଼ିବନି ତ, ଗୋଳି ଗେଣି। ହଁ ଠିକ ହେଇଛି, କଣ ହେଲା ମୋ ଧନର ମୋର, କାହାକୁ ଦବାନି, କାହାକୁ ଦବାନି, ଆଉ କାହାକୁ ଦବାନି, ଆମେ ଖାଇବା ନେ। ଠିକ ଗୋ ନା।